ନାରାୟଣ ସଦୃଶ ନାରୀ ଲକ୍ଷ୍ମୀ ସଦୃଶ ବନିପାରମା ଆମେ ଯଦି ଚାହମା ଆମର ଭିତରେ ଦେବୀଗୁଣ ବର୍ମା ତାହେଲେ ଭଗବାନ ଇ ଲକ୍ଷ୍ୟ ଦେଉଛନ୍ତି ଆମେ ଏନ୍ତା ବନିପାରମା ଆମେ ଏନ୍ତା ବନବାର ଲାଗି ହେଲେ ଆମ ଭିତରେ ଦେବୀଗୁଣ ଆମକୁ ଭଗବାନଙ୍କର କଥା କିଛି ମାନବାର ଆଜି ଯେନ୍ତା ସକାଳୁ ଭୋରରୁ ଆସିକରି ଭଗବାନଙ୍କର କଥା ଆମେ ମାନୁଛୁ ପୂଜା କରୁଛୁ ପବିତ୍ର ସ୍ଥଳୀ ଯାଇଛୁ ଏନ୍ତା ଆମକୁ ଭଗବାନଙ୍କର କଥା ମାନିଲେ ଆମର ଭିତରେ ଆମେ ଦେବୀଗୁଣ ଆସିଯିବ ତ ଆମେ ଯେନ୍ ପୂଜା ପୂଜା ବ୍ରହ୍ମାକୁମାରୀ ଯଦି ଆସିଛୁ ଇ ଲକ୍ଷ୍ୟ ନେଇକରି ଆସିଛୁ ଟିକେ ଶୁଣମା ଶିବଙ୍କର ବାବଦରେ ଟିକେ ବୁଝା ହେଉଛି ତ ଇ ଆମର ସଂସ୍ଥାର ମୂଳ ଲକ୍ଷ୍ୟ ଲାଗିଲେ ଆମେ ନିଜେ ନିଜକୁ କେମିତି ଏନ୍ତା ବନାମା ପୁରା ବନେଇ ନ ପାରିଲୁ କିଛି ଏଇଟାଙ୍କର ଭିତରେ ଦେଖନ୍ତୁ ଈର୍ଷା ଦ୍ୱେଷ ଅହଙ୍କାର ଲୋଭ କିଛି ଲାଗୁଛି କେନ୍ତା ଶରୀରଟେ ଧରିଛନ୍ କେନ୍ତା ଚେହେରାଟେ ଯେ ଏନ୍ତା କିଛି ନ ଲାଗବାର କେମିତି ଖରାପ ଗୁଣରେ ଥିବା ବୋଲି ମନେ କାରଣ ସେମାନେ ଗୋଟେ ଧର୍ମ ଗୋଟେ ରାଜ୍ୟ ଗୋଟେ ଭାଷା ଗୋଟେ ଫୁଲ ଗୋଟେ ମତ ଥିଲା ବେଲଟ ଲୋକ ସଂଯୁଗର ଲୋକ ଲକ୍ଷ୍ମୀ ଆମର ସେଥିଲାଗି ତାଙ୍କୁ ଆମେ ପୂଜା କରୁଛୁ ମହାତ୍ମା ଗାନ୍ଧୀକି ଏମାନେ ପୂଜା ନା କରିବେ ମହାତ୍ମା ଗାନ୍ଧୀ କ'ଣ ମହାପୁରୁ ଆଜ୍ଞା ସେ ଗୋଟେ ମହାପୁରୁ ଭଳିଆ ଲୋକ ଏମାନେ ବି ମହାପୁରୁ ଭଳିଆ ଲୋକ ତ ଏନ୍ତା ଏମାନେ ଥିଲେ ଆମେ ବି ଏନ୍ତା ହେମା ତେଣୁ ଏନ୍ତା ହେବାର ଲାଗି କ'ଣ ଦରକାର ଟିକେ ଟିକେ ସଫା ଟିକେ ଦେଖ ଆମକୁ ସେ ଲକ୍ଷ୍ମୀନାରାୟଣ ପ୍ରାପ୍ତି କରବାର ଲାଗି ନିଜକୁ ଜାଣିବାର ଅଛି ଯେନ୍ତାକି ଆମେ କହୁଛୁ ତମେ କିଏ ବୋଲେ ମୁଁ ରାମ ସବୁ ତମେ କିଏ ବୋଲେ ମୁଁ ସରପଞ୍ଚ ତମେ କିଏ ବୋଲେ ମୁଁ MLA ତମେ କିଏ ବୋଲେ ମାଷ୍ଟରକୁ ଆମର ଅସଲି ପରିଚୟ ମିଳିଛି ଆମେ ମରିଗଲା ବାଦ ଆମକୁ ଆରେ ଠିକ ଆମର ଅସଲି ପରିଚୟ ହେଲା ଆମେ ଗୋଟେ ଆତ୍ମା ଆର ଏଇଟା ଆମର ଶରୀର ଶରୀରଟା ଯେଡ଼େ ସୁନ୍ଦର ହେଲେ ବି ଶରୀରଟା ଯେଡ଼େ ଲୋକର ପୁଅ ହେଇଥିଲେ ବି ଶରୀରଟା ଯେଡ଼େ ମହାଜନ ହେଲେ ବି ଏ ଶରୀର ମରିଗଲା ପରେ ଏ ଶରୀରରେ ଘୃଣା କରୁଛ ଉଡ଼େଇ ନିଅ ଜଲେଇ ନିଅ ନା ଛିଅ ଗାଧ କିନ୍ତୁ ଏ ଆତ୍ମା ଆତ୍ମାକେ ସମ୍ମାନ ଆପଣମାନଙ୍କୁ ମୁଁ କାହାକେ ସମ୍ମାନ ଦେଲି ଆତ୍ମାକେ ମୁଇଁ ନାଇଁ ଜାଣି କିଏ ଆମେ ଆତ୍ମାମାନେ ଆମେ ଭକ୍ତ ଆତ୍ମାମାନେ ଏଇଜନ ମନ୍ଦିର ଯେ ଆମେ ହେଇଛୁ ତାଙ୍କୁ ବୁଝାଗଲେ ଆମରମାନେ ଆସୁନି ଆତ୍ମାକୁ ଡକାଗଲା ଆତ୍ମାକୁ ପୂଜା ହେଉଛି ଆତ୍ମା ଆର ଶରୀର ଦୁଇଟା ମିଶିଲା ତାଙ୍କେ କ'ଣ କହିଅଛି ଜୀବାତ୍ମା ହେଲା ଆତ୍ମା ଆଉ ଶରୀର ମିଶିଗଲେ ତାହାକେ ଆମେ ଜୀବାତ୍ମା କହୁଛୁ ଏ ଆତ୍ମା ଗଲେ ଶରୀରରେ ଥିବା ସେ ଆଙ୍କ ଦ୍ୱାରା ଦେଖ୍ବା କାନ ଦ୍ୱାରା ଶୁଣ୍ବା ଗୋଡ଼ ଦ୍ୱାରା ଚାଲ୍ବା ତମର ଶରୀରର ଯେନ୍ତା ହାତ ଗୋଡ଼ ନାକ କାନ ଅଛେ ହେନ୍ତା ଆମର ଆତ୍ମାର ବି ତିନିଟା ସୂକ୍ଷ୍ମ ଅଙ୍ଗ ଅଛି ମନ ବୁଦ୍ଧି ସଂସ୍କାର ଗୋଟେ ଗାଡ଼ି ଏଇଟା କ'ଣ ରେ ବାବୁ କାର୍ ଗାଡ଼ି ଏ ଗାଡ଼ିରେ ଡ୍ରାଇଭର ନ ବସିଲେ ଗାଡ଼ି ଚାଲ୍ବା ନାଇଁ ବାସ୍ ଏ ଗାଡ଼ି ଯେତେ ଦାମିକିଆ ହେଇଥିଲେ ବି ଯେତେ ପେଟ୍ରୋଲ ଥିଲେ ବି ଡ୍ରାଇଭର ନଥିଲେ ଗାଡ଼ି ନ କିମ୍ବା ଡ୍ରାଇଭର ଯଦି ଗାଡ଼ି ଗାଡ଼ିରେ ନଥିବା ମାନେ ଡ୍ରାଇଭର ଯେତେ ଖାଇଦେଲେ ବି ଗାଡ଼ି ଆଗକେ ନଥିବ ତାର କଥା ହେଲା କି ଡ୍ରାଇଭର କେନ ମରୁଛି ଆଗଡ଼ା ବସିକି ପଚାରେ ଆଗଡ଼ା ତେଣୁ ଛୁଆଟେ କେନ କ୍ୟାଚ୍ କରୁଛି କିନ୍ତୁ ଲଜିଙ୍ଗ ନାଇଁ ଜାଣି ସେ ବହୁତ ସ୍କୁଲ ଛୁଆ ହେଇଥିଲେ ବହୁତ ମଜା ଲାଗେ କହିବାର କଥା ଏ ଶରୀରଟା ଡ୍ରାଇଭର ହେଉଛି କି ଆତ୍ମା ଆତ୍ମା ଡ୍ରାଇଭର ଶରୀର ଭିତରେ ପ୍ରବେଶ କଲେ ଖାସି ବୁଲସି ଚାଲସି ସମ୍ମାନ ଦିଶି ଆର ଇ ଆତ୍ମା ମାନେ ଆଗଡ଼ା ବସିଛି ଶରୀର ଆମର କେନ୍ଟା ଯେନ୍ ସିନୁ ଟିକେ ମାଗିଛି ତାହେଲେ ଆଗଡ଼ା ବସି ଡ୍ରାଇଭର ଯେନ୍ତା ଆତ୍ମା ଶରୀର ଆଗାଡ଼ ହେଇଥାଏ ଆଉ ଆତ୍ମା ଇ ଯେନ୍ ଷ୍ଟେରିଂ ମାଧ୍ୟମରେ ଯେନ୍କେ ଚାହିଁଲେ ଗାଡ଼ି ସେ ଆଡ଼ିକି ଯାଇସି ଆତ୍ମା ରୂପକ ଡ୍ରାଇଭର ମନ ରୂପକ ଷ୍ଟେରିଂ ଯେନ୍ ଆଡ଼କି ନେଲା ଆପଣ ଷ୍ଟେରିଂ ଟିକେ ମୁଁ ମୁଡ଼େ ଆଣିଲି ବୁଦ୍ଧିଟା କ'ଣ ଗିଅର ବୋଲି ଗିଅରରେ ଯେନ୍ତା ଖାଲ ଟିକେ ଦେଖିକରି ଯାଇସୁ ଏନ୍ତା ବୁଦ୍ଧିଟା ହେଉଛି ନିର୍ଣ୍ଣୟ ଶକ୍ତି ମୋତେ କେତେବେଳେ ନ ଅଟକିବାର ଅଛି ଘରକେ ଗଲେ କାଣା କରିବି ପୁରା ଦିମାଗରେ ଚାଲୁଛେ କି ନାଇଁ ବୁଦ୍ଧି ନିର୍ଣ୍ଣୟ କରିବା ତ ମନ ଶୁଦ୍ଧ ମନରେ ଆଣିଲା ଶୁଦ୍ଧ ବୁଦ୍ଧିରେ ପୂଜା କରିକିରି ଗଲା ମେଲା ଆମର ଭିତରେ ସଂସ୍କାର ଆମର କର୍ମର ଫଳ ଶୁଦ୍ଧ ହେଇଗଲା ଆମେ ଯଦି ଭଲ ମନେ ହେଲା ଖରାପ ବୁଦ୍ଧିରେ ଇନ ଭଟକିଲା ବେଲେ ବି ଆମର ସଂସ୍କାର ଖରାପ ହେଇଯିବ ଯଦି ଖରାପ ମନେ ହେଲା ଆର ଭଲ ବୁଦ୍ଧିରେ ପୂଜା କଲେ ବି ଆମର ଖରାପ ସଂସ୍କାର ଖରାପ ହେଇଯିବ ତାହେଲେ ଭଗବାନ ସବୁବେଳେ ବୁଝଉଛେ ମନ ବୁଦ୍ଧିକେ ଏନ୍ତା ରଖ କରାଯିବ ବୋଲି ବାଲାନ୍ସ କରିକିରି ଚାଲ ଏନ୍ତା ନାଇଁ ଆମେ ଯେନ ଭୁଲା ବାବା ବିନ୍ଧା ରହିଯିବୁ ନାଇଁ ତ ଭଗବାନ କହୁଛେ ତୁ ଆତ୍ମା କେନ୍ତା ଦିଶୁ ଆକାଶର ତାରା ଯେନ୍ତା ଦିଶି ଆମର ଆତ୍ମାମାନେ ଏନ୍ତା ଦିଶୁ ଏଇଟା ହେଲା ଆମେ ଆତ୍ମା ଆମେ ଇନ ଥିସୁ ଆକାଶର ତାରା ବୋଲି।